ପିଲାମାନେ ଆଜି ଆମେ କଣ ପଢିବା ଜାଣିଛ? 5 ରୁ 0 ପର୍ଯ୍ୟନ୍ତ ପଛୁଆ ପଛୁଆ ସଂଖ୍ୟା ପଢିବା ଗୀତ ମାଧ୍ୟମରେ ହେଲା। ମୁଁ କହିବି ତମେ ସବୁ କହିବ। ପଛୁଆ ମାନେ ପଛୁ ପଛୁ 5 4 3 2 1 0 ହେଲା। ଆଉ ସେଟା ହେଲା ଅବରୋହ ସଂଖ୍ୟା। ତାକୁ କଣ କହନ୍ତି? ଅବରୋହ ସଂଖ୍ୟା। ତାକୁ ଆମେ ଆଜି ଗୀତ ମାଧ୍ୟମରେ ଶିଖିବା ହେଲା। କୁହ। 5ଟି ଥିଲେ ମୂଷା ଛୁଆ, 5ଟି ଥିଲେ ମୂଷା ଛୁଆ, 5ଟି ଥିଲେ ମୂଷା ଛୁଆ, 5ଟି ଥିଲେ ମୂଷା ଛୁଆ, ଖାଉଥିଲେ କ୍ଷୀରି, ଖାଉଥିଲେ କ୍ଷୀରି, ଖାଉଥିଲେ କ୍ଷୀରି, ଖାଉଥିଲେ କ୍ଷୀରି, କ୍ଷୀରି ଖାଇ ଜଣେ ଗଲା, କ୍ଷୀରି ଖାଇ ଜଣେ ଗଲା, କ୍ଷୀରି ଖାଇ ଜଣେ ଗଲା, କ୍ଷୀରି ଖାଇ ଜଣେ ଗଲା, ଆଉ ରହିଲା ଚାରି, ଆଉ ରହିଲା ଚାରି, ଆଉ ରହିଲା ଚାରି, তিনটা হাতটা দেখি ଆଉ ରହିଲା ଚାରି, গুরমা ଆଉ ରହିଲା ଚାରି। 4 5 ପଛକୁ କଣ? গুরমা তিন ହେଲା না তিন ହେଲା ମୂଷା ଛୁଆ, 4ଟି ଥିଲେ ମୂଷା ଛୁଆ, 4ଟି ଥିଲେ ମୂଷା ଛୁଆ, 4ଟି ଥିଲେ ମୂଷା ଛୁଆ, ଖାଉଥିଲେ ଚିନି, ଖାଉଥିଲେ ଚିନି, ଖାଉଥିଲେ ଚିନି, ଖାଉଥିଲେ ଚିନି, ଚିନି ଖାଇ ଜଣେ ଗଲା, ଚିନି ଖାଇ ଜଣେ ଗଲା, ଚିନି ଖାଇ ଜଣେ ଗଲା, ଚିନି ଖାଇ ଜଣେ ଗଲା, ଆଉ ରହିଲା ତିନି, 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 ଆଉ ରହିଲା ତିନି। 4 ପଛକୁ କିଏ? ତିନୋଟି ଥିଲେ ମୂଷା ଛୁଆ, ତିନୋଟି ଥିଲେ ମୂଷା ଛୁଆ, ତିନୋଟି ଥିଲେ ମୂଷା ଛୁଆ, ତିନୋଟି ଥିଲେ ମୂଷା ଛୁଆ, ଖାଉଥିଲେ ଖଇ, ଖାଉଥିଲେ ଖଇ, ଖାଉଥିଲେ ଖଇ, ଖାଉଥିଲେ ଖଇ, ଖଇ ଖାଇ ଜଣେ ଗଲା, ଖଇ ଖାଇ ଜଣେ ଗଲା, ଖଇ ଖାଇ ଜଣେ ଗଲା, ଖଇ ଖାଇ ଜଣେ ଗଲା, ଆଉ ରହିଲା ଦୁଇ, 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 ଆଉ ରହିଲା ଦୁଇ। 3 ର ପଛକୁ କିଏ ରହିଲା? ଦୁଇ। 2ଟି ଥିଲେ ମୂଷା ଛୁଆ, 2ଟି ଥିଲେ ମୂଷା ଛୁଆ, 2ଟି ଥିଲେ ମୂଷା ଛୁଆ, 2ଟି ଥିଲେ ମୂଷା ଛୁଆ, ଖାଉଥିଲେ କେକ୍, ଖାଉଥିଲେ କେକ୍, ଖାଉଥିଲେ କେକ୍, ଖାଉଥିଲେ କେକ୍, କେକ୍ ଖାଇ ଜଣେ ଗଲା, କେକ୍ ଖାଇ ଜଣେ ଗଲା, କେକ୍ ଖାଇ ଜଣେ ଗଲା, କେକ୍ ଖାଇ ଜଣେ ଗଲା, ଆଉ ରହିଲା ଏକ, গুরমা দেখা গুরমা তিন ଆଉ ହେଲା ରହିଲା গুরমা ଏକ, তিন ହେଲା ଆଉ ରହିଲା ଏକ, ଆଉ ରହିଲା ଏକ, ଆଉ ରହିଲା ଏକ। 2 ପଛକୁ କିଏ? ଏକ। 1ଟି ଥିଲେ ମୂଷା ଛୁଆ, 1ଟି ଥିଲେ ମୂଷା রড ଛୁଆ, 1ଟି ଥିଲେ ମୂଷା ଛୁଆ, 1ଟି ଥିଲେ